नमस्कार जय जगन्नाथ मु प्रियंका स्वागत करुछि आम चैनल सात्विक फूड विथ स्पिरिचुअल सर्विस को। फ्रेंड्स देखि पारथिबे आमे सेहि दिन पांडवों को गुम्फारे हमरो ध्यान रो टीम मेंबर माने केमती ओम रो उच्चारण करूछथि सेठी ध्यान करूछथि। तो किछटा अंश मात्र मु एठी शेयर करूछि। बहुती वाइब्रेशन बहुत हाई थिला आ ए चारि जण बसिकी କିଛି ଧ୍ୟାନ କରୁଛନ୍ତି। ଆପଣ ଦେଖିପାରିବେ ସେମାନଙ୍କର ଯେଉଁ ଯିଏ ସବୁଠୁ ରାଇଟ୍ ସାଇଡ଼୍ର କୋନର ଅଛନ୍ତି ସେଇ ସର୍ ସେ ଓମ୍ର ଧ୍ୱନିକୁ କେତେ ଲମ୍ବା ଯାଇ ନେଇପାରୁଛନ୍ତି। ଏମାନେ ହେଉଛନ୍ତି ଆମର ଧ୍ୟାନର ଟିମ୍ ମେମ୍ବର ମାନେ। ଆମେ ବି ସେଇଠି ସବୁ ଧ୍ୟାନ କରିଥିଲୁ। ଏହାପରେ ଏଇଠି ଧ୍ୟାନ ସରିଲା ପରେ ଆମେ ଯାଇଥିଲୁ ତାର ନେକ୍ସଟ ବୁଦ୍ଧା ମନ୍ଦିର ଯାଇଥିଲୁ। ଦେଖିପାରୁଥିବେ ଏଇ ଚିତ୍ର ଏଇଟା ଦେଖିବାକୁ ଛୋଟ ଦେଖାଯାଉଛି କିନ୍ତୁ ସେଇଠି ଯେଉଁ ଜାଗାରେ ଅଛି ବହୁତ ବଡ଼ ଷ୍ଟାଚ୍ୟୁ ଗୋଟେ ବୁଦ୍ଧାର। ଏଇଟା ଆମେ ବୁଦ୍ଧା ଯାଉଛୁ ତ ଦେଖିପାରୁଥିବେ ଆମେ ଏଇଠି ବସିକି ବି ଧ୍ୟାନ କଲୁ ସମସ୍ତେ। କେତେ ବଡ଼ ରୁମ୍ ହେଇଛି ଆଉ ସେଥିରେ ସେଇଠି ଜମା ପୂଜାପୂଜି କିଛି ହୁଏନି, କେବଳ ଆପଣ ବସିକି ଧ୍ୟାନ କରିପାରିବେ। ବହୁତ ବହୁତ ବଡ଼ ହେଇଛି ସେଠି। ଆପଣ ନା ଟିକେ ଖାଲି ସେ ଚଟାଣକୁ ଛୁଇଁଲେ ବି ବହୁତ ଆବାଜ ଆସେ। ସେଇଠୁ ଆସିଲା ପରେ ଆମେ ଆସିଲୁ ଏଇଠି ଗୋଦାବରୀ ନଦୀର ଗୋଟେ ଝରଣା ଆସିଛି ପଥର ଭିତରୁ ବାହାରିକି। ପାହାଡ଼ ନୁହଁ ଏଗୁଡ଼ାକ ପଥର ଗୁଡ଼ାକ, କିନ୍ତୁ ଏଠି ବର୍ଷା ହେଲେ ପୁରା ଏ ପାହାଡ଼ ପଥର ସବୁ ଗୁଡ଼ାକ ପୁରା ବୁଡ଼ିଯାଏ। ଏଠି କିଛି ଅଂଶ ମୁଁ ଏଠି ସେୟାର କରିଛି। ନ୍ୟାଚୁରାଲ ଝରଣା ଟାଇପ୍ର ନୁହଁ, ଗୋଟେ ଗାଁ ଭିତର ଦେଇକି ଗୋଟେ ବ୍ରିଜ ପଟରୁ ସେ ଝରଣାଟା ବାହାରିକି ଯାଉଛି। ଦେଖିବାକୁ ଠିକ୍ ଠାକ୍ ଥିଲା। ସେଇ ଝରଣା ଫିଲିଙ୍ଗସ୍ ତ ଆସୁନଥିଲା ଯେମିତି ପାଇପ୍ରେ ପାଣି ଆସିଲା ପରେ ସେଇଆ ହିଁ ଲାଗୁଥିଲା, ଯେହେତୁ ଗାଁ ଭିତରେ ଦେଇକି ଯାଇଛି ଝରଣାଟା ସେଇ ଟାଇପ୍ର। ସନ୍ଧ୍ୟା ହେଇଯାଇଥିଲା ଆମେ ସେଠି ପହଞ୍ଚିଲା ଆସିକି। ଆଉ ଏଇଟା ବି ସତ କଥା, ଏଇ ଗାଁର ଯେତେ ସବୁ ମଇଳା ପାଣି ଏଥିରେ ହିଁ ଯାଉଥିଲା ତ ସେତେ ଦେଖିବାକୁ ଠିକ୍ ଠାକ୍ ଥିଲା, ସେତେ ଭଲ ବି ଲାଗୁନଥିଲା। ତାପରେ ଆମେ ନେକ୍ସଟ ଆସିଲୁ ଗୋଟେ ଏଇଠି ଅଛି ଲକ୍ଷ୍ମୀ ମନ୍ଦିର କି ଭୈରବ ମନ୍ଦିର, ସେଟା ମୁଁ ଆଉ ଭଲସେ ପଢ଼ିନି ଏଇଠି କ'ଣ ଲେଖା ହେଇଛି। ସେଇଠି ଏଇଟା ବି ବହୁତ ବଡ଼ ମନ୍ଦିର ଥିଲା, ଯେଉଁଠିକି କ୍ୟାମେରା ଫୋନ୍ ତ ଆଲାଉଡ଼ ନଥିଲା, କିନ୍ତୁ ମୁଁ ଧୀରେ ଛୁପିକି ଏଇଟା ମୁଁ ଭିଡ଼ିଓ କରିଦେଇଛି। ବହୁତ ବଢ଼ିଆ ମନ୍ଦିର ଥିଲା। ଏଇଟା ବି ବଡ଼ ମନ୍ଦିର। ଏଇଟା ବନ୍ଦ ହେବାକୁ ଯାଉଥିଲା କିନ୍ତୁ ଆମେ ସେଇଠୁ ଟିକେ ଜଲ୍ଦି ପହଞ୍ଚିକି ଦର୍ଶନ ଆମର ହେଇଯାଇଥିଲା। ଭିଡ଼ିଓ ବି ଭଲସେ ବନେଇ ପାରିନି। ଫର୍ଷ୍ଟରେ ତ ସନ୍ଧ୍ୟା ହେଇ ଆସୁଥିଲା, ଆଉ ସେକେଣ୍ଡରେ ସେମାନେ ଭିଡ଼ିଓ ଆଲାଉଡ଼ କରୁନଥିଲେ, ଫଟୋ ବି ଆଲାଉଡ଼ କରୁନଥିଲେ। ସମସ୍ତେ ମୋବାଇଲରେ ଲୁଚି ଛୁପିକି ହିଁ ଭିଡ଼ିଓ ଫଟୋ ସମସ୍ତେ ନେଇଛନ୍ତି, ଯେହେତୁ ସେମାନେ ଦେଖିଲେ ପାର୍ଟି କରୁଥିଲେ ଏ ଟାଇପ୍ର। ତ ମୋତେ ଯେମିତି ସୁବିଧା ହେଲା ମୁଁ ଭିଡ଼ିଓ କି ଫଟୋ କ୍ୟାପଚର୍ କରିବା ପାଇଁ। ଏଠି ବାହାରେ ଲୋକମାନେ ସବୁ ଦର୍ଶନ କରୁଛନ୍ତି। ଭୈରବୀ ମନ୍ଦିର ବୋଧେ, ଯେତେ ସେ ବି ଅଧିକ ଚାଇନିଜ ମାନେ ବି ଆସୁଥିଲେ। ଏମାନେ ସମସ୍ତେ ମୋ ଟିମ୍ ମେମ୍ବର, ଦେଖିକି ସ୍ମାଇଲ୍ ଦେଉଛନ୍ତି। ଆକ୍ଚୁଆଲି ଆମେ 20 ଜଣ ଯାଇଥିଲୁ। ସେଥିମଧ୍ୟରୁ ସମସ୍ତେ ଜଣେ ଜଣେ ହାଇ କରି ଆସିଛନ୍ତି। ସେମାନେ ଭାବୁଥିଲେ ନା ମୁଁ ଫଟୋ ଉଠାଉଛି ବୋଲି, ସେଥିପାଇଁ ଯିଏ ଯାହାର ପୋଜ୍ ଦେଉଥିଲେ। ଏଠି ଏମିତି ଇଏ ବି ଆମର ଟିମ୍ ମେମ୍ବର ସମସ୍ତେ।
सीमांचल भगवान परिका देखा जाउछंती। देखिए को बहुत सुंदर लगुचंती। तापरे आमे सेठू बाहरिकी आसलु फोटो गोटे नहीं जाइए एमतीका। तापरे आमे सेठू बाहरलु। ये होचंती हमर राम सर जे हमको ध्यान सिखाती। एमती भाव आमे बाहरिकी पलि आसलु। टिके सर मैंने टिके मजा मस्ती करथिले हाय भाई करिकी। तापरे झरणार किछि क्लिप भी आउट थरे एटा मु नहीं जाइथली। स्मेल झरणार स्मेल जो कदर्य थिला जेतु गाँव सबू मैला पानी सबू एथरे ही मिसी जाइछि सेठी रहिबा भी बहुत प्रॉब्लम होतला। वीडियो को लाइक करंतु, सब्सक्राइब करिया को जमारू भूलिबेनी।